କେମିତି ଆଇଛି ତା ମୁହଁ କୋଉ ଭଳିଆ ମୁହଁ, ମୋତେ ଫୋନ୍ କରିକି ମୋ ପୁଅକୁ ମର୍ଡ଼ର କରିକି ପୁଣି ମୋତେ ଆଇଛୁ ଥାନାରେ ଦେବାକୁ। ପାର୍କିଂ ପା ଗାଡ଼ି ଥୁଆ ହେଇଥିଲା, ଇଏ 3 ଦିନ ହେଲା ସେଠିକି ଯାଇଛି, 3 ଦିନ ହେଲା କହିଲା ମୁଁ ସୁପରଭାଇଜର ଅଛି ବୋଲି ଆକୁ ସେଠୁ କହିଲା ଗାଡ଼ି କାଢ଼ିବାକୁ। ମୋତେ ତ ମୋ ପୁଅକୁ କହିନି, ମୋତେ ବି କହିନି, ତା ସ୍ତ୍ରୀକୁ କହିଲା। ତା ଆପାର୍ଟମେଣ୍ଟଟା ଆନେସ୍ ଆଜି ତ ମୋତେ ତା ସ୍ତ୍ରୀ ଫୋନ୍ କରି କହିଲା ତମ ଜିଟୁଆ ଏ କଥା ଇଏ କରୁଛି, ତାକୁ ମାଡ଼ ଦରକାର। ମାଡ଼ ଏହା କହିଲା ସୁ ମୁଁ ଘରକୁ ମୋ ଏଇ ଗଣେଶ ସ୍ତ୍ରୀ କିଏ ମୋର କ'ଣ ଅଛି, ମୋର ଶାଳୀ ହବ ପରା କହିଲା, ତ ଜିତୁଆ ଏହା କହୁଛି ମାଡ଼ ହବ ତାକୁ। ଆ କହିକି କହିଲା ସୁ ମୁଁ ଘରୁ ଗଲା ଆସକୁ ସେ ଯେଉଁ ଜୁଲୁ ବୋଲି ବି ପିଲାଟାକୁ ତାକୁ ମର୍ଡ଼ର ସରିଲାଣି, ମୋ ପୁଅକୁ ପାଣିରେ ପକେଇ ଛୁରୀ ମାରୁଛୁ, ମୁଁ ଛଡ଼ାଇଲା ଭିତରେ ମୋତେ ମାଡ଼ ଆଉ କହ। ହଁ ଆଉ ମୁଁ ତ ଏମିତି ଯାଇଥିଲି ଆଉ, ମୁଁ କ'ଣ ଜାଣିଛି ସେ ବାଡ଼ିଆ ଗଣ୍ଡଗୋଳ କରୁଛନ୍ତି କି ନା ମର୍ଡ଼ର କରୁଛନ୍ତି ନା ସେ ଛୁରୀ ନେଇଛନ୍ତି ବୋଲି। କିଏ ଦେଉଛି, ସିଏ ଯାଇଛନ୍ତି ରେପ୍ କେସ୍ ଦେବେ ବୋଲି, ମାନେ ମର୍ଡ଼ର କରିକି ଆସିବେ ରେପ୍ କେସ୍ ଦେବାକୁ। ଏଇଟା ଇଏ ମୋତେ ବାଗ ବାଡ଼େଇ ଦେଲା ପରେ ପାଣିରେ ପୁଅ ପଡ଼ୁଛି, ପୁଅର ଛୁରୀ ମାରୁଛି, ତା ମାଆ ଧଡ଼ୁଛି ମାଆକୁ ପେଲେ ଇଏ ପ୍ରଦୀପ ସେଠ ମଲ୍ଲିକ କିଛି ନାହିଁ, ତାର ତୋର ପାଟିତୁଣ୍ଡ ନାହିଁ, କିନ୍ତୁ ଗଣେଶ ତାକୁ ଡାକିଛି, ଯେଉଁ ଗଣେଶ ମଲ୍ଲିକ ଦାଦା ପୁଅ 3 ଦିନ ହେଲା ସିଏ କହୁଥିଲା ଗାଡ଼ି ଏଠି ରଖେନି, ଇଏ କହିଲା ମୋ ଗାଡ଼ି ରହିବ, ଆଙ୍କୁ ଫାଶୀ, ନଚେତ ଫାଶୀ ନଦେଲେ ମୁଁ ମରିବି, ନହେଲେ ସିଏ ଫୁଣି ଯିଏ ହେଲେ ଆସିଲେ ବି ମୁଁ ମାରିଦେବି। ହଁ ସିଏ ତାକୁ ପୁରା ଦରକାର ହେଉଛି, କେମିତି ଆଇଛି ତା ମୁହଁ କୋଉ ଭଳିଆ ମୁହଁ, ମୋତେ ଫୋନ୍ କରିକି ମୋ ପୁଅକୁ ମର୍ଡ଼ର କରିକି ପୁଣି ମୋତେ ଆଇଛୁ ଥାନାରେ ଦେବାକୁ। ଆଗୁଆ ଆଉ ଦାଦା ସବୁ ଝୁଆ